ସୋ ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ବର୍ତ୍ତମାନ ଆମେ ପହଞ୍ଚାଇଛୁ ଏବେ ବରପାଳରେ। ବରପାଳରେ ରଥଯାତ୍ରା ପାଇଁ ପ୍ରୋଗ୍ରାମ ଚାଲିଛି। ଏଠି DJ ଗ୍ରୀନ୍ ଆସିଛି, ତାଙ୍କର ଫୁଲ୍ ସେଟ୍ଅପ୍ ଆସିଛି। ଚାଲନ୍ତୁ ଦେଖିବା ତାଙ୍କ ଗ୍ରୀନ୍ର କେମିତି କ'ଣ ପର୍ଫମାନ୍ସ ହେଉଛି। ଆଉ ବର୍ଷା ଯୋଗୁଁ ତ ଏବେ ଏତେବେଳେ ପର୍ଫମାନ୍ସ ହେଇନି, ଅଲରେଡ଼ି 5 ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା କେମିତି କ'ଣ ପର୍ଫମାନ୍ସ ହେଉଛି ଦେଖିଦେବା। ତ ଏଇଠୁ ଆମେ ବାହାରିବାର ଥିଲା କେଉଁଠିକି ନା ବହୁତ ତଳେ ସାଇନ୍ର ପ୍ରୋଗ୍ରାମ ଥିଲା, ସେଠି ବି ଆଉ ଯାଇପାରିଲୁନି କାରଣ ବର୍ଷା ଯୋଗୁଁ ଯାଇପାରିଲୁନି। ଏଠି ସାରିଦେବୁ ପ୍ରୋଗ୍ରାମ ଆଉ କେମିତି ଏଣ୍ଟରଟେନମେଣ୍ଟ କରିବା ଚାଲନ୍ତୁ ଦେଖିବା। ଆଉ କେମିତି ସବୁ ପିଲାମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି, କେତେ ସବୁ ଲାଇଟ୍ ବଗେରା ଲଗାଉଛନ୍ତି। ଚାଲନ୍ତୁ ଯିବା, ଚାଲନ୍ତୁ ଭିଡ଼ିଓ କରି ପାରିଦେବା। ସେ ବିସ୍କୁଟ ଖାଉଛନ୍ତି ଆଉ କ'ଣ କାମ, ବର୍ଷା ପାଗକୁ ବିସ୍କୁଟ ଆଉ କ'ଣ କୋଲ୍ଡ ଡ୍ରିଙ୍କସ କ'ଣ ଥମ୍ସ ଅପ୍ ଏତେବେଳେ ଗଲେ ପ୍ରୋଗ୍ରାମ ହେଇନି ଜାଣିଛ ତ ଯୁଗେ ଯୁଗେ। ଆଉ ହଁ ଚାଲନ୍ତୁ ଦେଖିବା ଆଉ କ'ଣ କରିବା, ଖାଅ ବିସ୍କୁଟ ଖାଅ।
ମୁଁ ତୋ ରଙ୍ଗ ସୁନ୍ଦର ପାରିଛୁ ଝୁଲି ଝୁଲି।